ଏପରି ଲିଫ୍ଟ କେବେ ସମ୍ଭବ, ଯାହାଦ୍ୱାରା ମଣିଷ ମହାକାଶକୁ ଯିବାକୁ ସକ୍ଷମ ହେବ? ମାତ୍ର ଆଜିର ସମୟରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ ଅନୁଯାୟୀ ଏହା ଅସମ୍ଭବ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ମହାକାଶଯାନ ଦ୍ୱାରା ମହାକାଶକୁ ଯାଆନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେମାନେ ଏକ ଲିଫ୍ଟରେ ବସି ମହାକାଶରେ ଯାତ୍ରା କରିପାରିବେ। ହଁ, ଜାପାନିକ ବୈଜ୍ଞାନିକ ଓବେୟାସି ଏପରି ଏକ ଲିଫ୍ଟ ବା ସ୍ପେସ୍ ଲିଫ୍ଟ ତିଆରି କରୁଛନ୍ତି, ଯାହା ଆମକୁ ରେକର୍ଡ ସମୟରେ ମଙ୍ଗଳ ଗ୍ରହକୁ ନେଇଯିବ। ଜାପାନୀ କମ୍ପାନୀ ଓବେୟାସି କର୍ପୋରେସନ ଏକ ସ୍ପେସ୍ ଲିଫ୍ଟ ତିଆରି କରିବାରେ କାମ କରୁଛି। ତେବେ ସ୍ପେସ୍ ଲିଫ୍ଟ ଯୋଜନାରେ କାର୍ଯ୍ୟ କରୁଥିବା ଓବେୟାସି ସହିତ ଜଡ଼ିତ ଯୋଗୀ ଇସିକାୱା କହିଛନ୍ତି, କମ୍ପାନୀ ବର୍ତ୍ତମାନ ରିସର୍ଚ୍ଚ, ରଫ୍ ଡିଜାଇନ୍, ସହଭାଗିତା ନିର୍ମାଣ ଏବଂ ପଦୋନ୍ନତି କାର୍ଯ୍ୟରେ ନିୟୋଜିତ ଅଛି। ମଙ୍ଗଳ ଗ୍ରହରେ ପହଞ୍ଚିବାକୁ 6ରୁ 8 ମାସ ସମୟ ଲାଗିଥାଏ, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ସ୍ପେସ୍ ଲିଫ୍ଟ ଆମକୁ 3ରୁ 4 ମାସ କିମ୍ବା 40 ଦିନ ମଧ୍ୟରେ ମହାକାଶକୁ ନେଇପାରେ। ତେବେ ଓବେୟାସି ନିଗମ ପ୍ରଥମେ 2012ରେ ଏକ ସ୍ପେସ୍ ଲିଫ୍ଟ ପାଇଁ ଯୋଜନା ଘୋଷଣା କରିଥିଲା। ତେବେ କମ୍ପାନୀ କହିଛି ଯେ ଏହା 2025ରେ 100 ବିଲିୟନ ଡଲାରର ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ ଏବଂ ଲିଫ୍ଟରୁ ସ୍ପେସ୍ ପର୍ଯ୍ୟନ୍ତ କାର୍ଯ୍ୟ 2050 ସୁଦ୍ଧା ଆରମ୍ଭ ହୋଇପାରେ। ତେବେ ଆସନ୍ତା ବର୍ଷଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ନାହିଁ ବୋଲି ଇସିକାୱା ବିଶ୍ୱାସ କରିଛନ୍ତି। ଓବେୟାସିଙ୍କ ଅନୁଯାୟୀ, ଚୁମ୍ବକୀୟ ମୋଟର ଦ୍ୱାରା ଚାଳିତ ରୋବୋଟିକ୍ କାରଗୁଡ଼ିକୁ ସିଧା ଲାଇନରେ ନୂତନ ନିର୍ମିତ ସ୍ପେସ୍ ଷ୍ଟେସନକୁ ନିଆଯିବ। ଏହି ଲିଫ୍ଟରେ ଲୋକମାନଙ୍କୁ ସେମାନଙ୍କର ସାମଗ୍ରୀ ସହିତ ଅଣାଯିବ ଏବଂ ପରିବହନ କରାଯିବ। ତଥାପି କେତେକ ବିଶେଷଜ୍ଞ ସନ୍ଦେହ କରନ୍ତି କି ଏପରି ଗଠନ କ'ଣ ସମ୍ଭବ? ଖ୍ରୀଷ୍ଟିଆନ ଜନସନ୍ ଗତବର୍ଷ peer review Journal of Science, Policy and ଗଭର୍ଣ୍ଣାନ୍ସରେ space lift ଉପରେ ଏକ ରିପୋର୍ଟ ପ୍ରକାଶ କରିଥିଲେ। ଯଦି ସ୍ପେସ୍ ଲିଫ୍ଟର ଆଇଡିଆ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଏହା ଏକ ବୈପ୍ଳବିକ ବିକାଶ ହେବ। ସର୍ବପ୍ରଥମେ ଏହି ଲିଫ୍ଟ ଦେଇ ଯାତ୍ରା କରିବାର ମୂଲ୍ୟ ସ୍ପେସ୍ରେ ପେଲୋଡ୍ ପଠାଇବା ମୂଲ୍ୟଠାରୁ କମ୍ ରହିବ। ଦ୍ୱିତୀୟତଃ, ଏହା ପେଲୋଡ୍ ପରି ପରିବେଶ ପାଇଁ ଯେତିକି କ୍ଷତି ପହଞ୍ଚାଇବ ନାହିଁ। ରକେଟ୍ ଗୁଡ଼ିକ ବହୁ ପରିମାଣର ଇନ୍ଧନ ଆବଶ୍ୟକ କରନ୍ତି, କିନ୍ତୁ ଏହି ସ୍ପେସ୍ ଲିଫ୍ଟ କେବୁଲରେ ସାମଗ୍ରୀ କିମ୍ବା ଯାତ୍ରୀ ପରିବହନ ପାଇଁ ବୈଦ୍ୟୁତିକ ମୋଟରର ବ୍ୟବହାର କରାଯିବ। ତେବେ ମହାକାଶ ଯାତ୍ରା ପାଇଁ ଏହା ସବୁଠାରୁ ସ୍ଥାୟୀ ଏବଂ ଅର୍ଥନୈତିକ ବିପ୍ଳବ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।